ଆଜି ବନେଇବ ମଟର ପନିର। ତ ସେଥିପାଇଁ ମୁଁ ପନିରକୁ ନେଇଯାଇଛି, ପନିରକୁ ସାଇଜ୍ରେ ପିସ୍ ପିସ୍ କରି କାଟି ଦେଇଛି। ଦେନ୍ ମୁଁ ଗୋଟେ ବାଉଲ୍ ନେଇଛି। ବାଉଲ୍ରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ କିଛି ଲୁଣ, ସ୍ୱାଦ ଅନୁସାରେ ଆପଣ ନେଇପାରିବେ। ଦେନ୍ ତା ଦେହରେ ମୁଁ ପନିର ପକାଇକି ତାକୁ ମୁଁ ମ୍ୟାରିନେଟ୍ କରିଦେବି, ମ୍ୟାରିନେଟ୍ କରି ରଖିଦେବି କିଛି ସମୟ। ଯେମିତିକି ମ୍ୟାରିନେଟ୍ କରି ରଖିଛି, ତ ଆପଣମାନେ ବି ସେମିତି ମ୍ୟାରିନେଟ୍ କରି ତାକୁ କିଛି ସମୟ ପାଇଁ 5-10 ମିନିଟ୍ ପାଇଁ ରଖିଦେବେ। ଦେନ୍ ଗୋଟେ କଢ଼େଇରେ ମୁଁ କିଛି ରିଫାଇଣ୍ଡ ଅଏଲ୍ ନେଇଛି। ଆପଣମାନେ ଚାହିଁଲେ ବଟର୍ ନେଇପାରିବେ କିମ୍ବା ଆଉ କିଛି ଅଏଲ୍ ନେଇପାରିବେ। ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ତ କିଛି ସମୟ ତେଲ ଟିକେ ଗରମ ହେଲା ପରେ ଆମେ ସେ ଯେଉଁ ମ୍ୟାରିନେଟ୍ କରିଥିବା ପନିରକୁ ତାକୁ ଆମେ ଫ୍ରାଏ କରିଦେବା। ବେଶୀ ଫ୍ରାଏ କରିବେନି, ଜଷ୍ଟ ଟିକେ ଟିକେ ଫ୍ରାଏ କରିଦେବା। ପନିର ଏବେ ଟିକେ ଟିକେ ଫ୍ରାଏ ହେଇଗଲା। ଦେନ୍ ତାକୁ ଆମେ ଏବେ କାଢ଼ିଦେବା। ଟମାଟର, ପିଆଜ ଆଉ ରସୁଣ ତାକୁ ନେବା। ଦେନ୍ କଢ଼େଇରେ ଟିକେ ତେଲ ଦେଇକି ପିଆଜ ଆଉ ରସୁଣକୁ ଆଗ ଭଲସେ ଟିକେ ଭାଜିଦେବା। ତାକୁ ଭଲସେ ଭାଜିବା ଦ୍ୱାରା, ତାପରେ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ଆପଣମାନେ ବି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଟେଷ୍ଟ ଆସିଥାଏ ତା ଦ୍ୱାରା। ଦେନ୍ ପିଆଜ ଟିକେ ଟିକେ ରେଡ଼୍ ହେଲା ପରେ ଆମେ କ'ଣ କରିବା? ଟମାଟର ଆଡ଼୍ କରିଦେବା। ଟମାଟର ଆଡ଼୍ କରି ତାକୁ ବି ଟିକେ ଆମେ ଭଲସେ ଫ୍ରାଏ କରିଦେବା। ଦେନ୍ ତାପରେ ମୁଁ କିଛି ଲୁଣ ନେଇଛି, ପକାଇଦେବା, ଯାହାଦ୍ୱାରା ଟମାଟର ଆଉ ପିଆଜ ଜଲ୍ଦି ମାନେ ଭାଜି ହେଇଯିବେ। ସେଥିପାଇଁ ଆମେ ତା ଦେହରେ ଟିକେ ଲୁଣ ଆଡ଼୍ କରିଦେବା। ଆପଣମାନେ ବି କରିବେ। ଦେନ୍ ତାକୁ ବି ଆମେ ଭଲସେ ମିକ୍ସ କରିକି ଭଲସେ ଭାଜିଦେବା। ଦେନ୍ ତାକୁ ଆମେ ଏବେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ କାଢ଼ିକି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିକି ଏବେ ଦେଖିପାରୁଥିବେ ପୁରା ବହୁତ ଭଲସେ ପେଷ୍ଟ ହେଇଯାଇଛି। ତ ତାକୁ ଏବେ ଆମେ କଢ଼େଇରେ ପକାଇକି ତାକୁ ବି ଆମେ ବହୁତ ଭଲସେ ଫ୍ରାଏ କରିବା। ଯେହେତୁ ଆମର ପିଆଜ ଆଉ ଟମାଟୋ, ରସୁଣ ଆମେ ଆଗରୁ ଭାଜି ଦେଇଥିଲେ, ତ ଆକୁ ବେଶୀ ସମୟ ଭାଜିବା କିଛି ଆବଶ୍ୟକ ନାହିଁ। ଆମେ ଜଷ୍ଟ କିଛି ସମୟ ପାଇଁ ଭାଜିଦେବା। ତା ଦେହରେ ମୁଁ ହଳଦୀ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି। ତାପରେ ମୁଁ ମିଟ୍ ମସଲା ଯେଉଁ ଆଉ ଧନିଆ ଗୁଣ୍ଡ ଆପଣ ଚାହିଁଲେ ବି ଆଡ଼୍ କରିପାରିବେ। ସେସବୁ ମୁଁ ଆଡ଼୍ କରିଦେଇଛି। ମିଟ୍ ମସଲା ଦେଖିପାରୁଥିବେ, କିଛି ସ୍ୱାଦ ଅନୁସାରେ ଯେତିକି ବି ଆପଣ ନେଇଥିବେ ସେତିକି ଆପଣ ପକାଇବେ। ଏବେ ଆମେ ସବୁ ମସଲାକୁ ଭଲସେ ମିକ୍ସ କରିଦେବା, ଭଲସେ ଭାଜିଦେବା। ତାପରେ ମୁଁ ମଟରକୁ ଜଷ୍ଟ ଟିକେ ଭାଜି ଦେଇଥିଲି ତେଲରେ, ତ ଏବେ ଆମେ ମଟର ଆଡ଼୍ କରିଦେବା ସେଇ ମଟରକୁ। ତ ମୁଁ ସେଇ ଭିଡ଼ିଓଟା ଛାଡ଼ିନି। ତ ଆପଣ ଟିକେ ମଟରକୁ ଟିକେ ଭାଜିଦେବେ, ଟେଷ୍ଟ ଭଲ ଆସିବ। ଏବେ ଆମେ ମଟର ପକାଇକିନା ତାକୁ ଭଲସେ ମସଲାରେ ଆମେ କଷିଦେବା, ଯେଉଁଟାକି ଟିକେ ଟେଷ୍ଟ ଭଲ ଆଉ ବେଟର୍ ଆସିବ। ଦେନ୍ ତାପରେ ତାକୁ ବି ମିଶେଇକି ଆମେ ସମସ୍ତେ ବହୁତ ଭଲସେ ଭାଜିଦେବା। ଦେନ୍ ଆପଣମାନେ ଯେତିକି ଆବଶ୍ୟକ ସେତିକି ପାଣି ଦେବେ। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ଦେନ୍ ଆପଣମାନେ ବି ଯେତିକି ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ, ବେଶୀ ଦେବେନି, ଅଳ୍ପ ଟିକେ ପାଣି ଦେବେ। ପାଣି ଦେଇ ସାରିଲା ପରେ ଆମେ ତା ଦେହରେ କ'ଣ କରିବା? ଟିକେ ଜଷ୍ଟ ଇଏ ହେଲା ପରେ ଆମେ ପନିର ଆଡ଼୍ କରିଦେବା। ପନିରକୁ ଆଡ଼୍ କରିସାରିଲା ପରେ ଆପଣମାନେ ଚାହିଁଲେ, ଆମେ ଏବେ ପନିର ଆଡ଼୍ କରିସାରିଲେଣି। ପନିର ଆଡ଼୍ କରିସାରିଲା ପରେ ଆମେ ତାକୁ ଏବେ କିଛି ସମୟ ଫୁଟିବା ପାଇଁ ରଖିଦେବା। ଦେନ୍ ତାପରେ ଆମର ରେଡ଼ି ହେଇଯିବ ମଟର ପନିର। ଆପଣ ଆକୁ ରୁଟି, ପରଟା ଯେଉଁଥିରେ ବି ଖାଇପାରିବେ ଆଉ ଇଏ ବହୁତ ହି ଟେଷ୍ଟି ଲାଗିବ। ଥରେ ଘରେ ବନେଇକି ଟ୍ରାଏ କରନ୍ତୁ। ତ ଏବେ ମୁଁ ରହିଲି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।